ଖରାବେଳେ ଖାଇସାରିବା ପରେ ଶୋଇପଡ଼ନ୍ତି କି? ଭଲ ନା ଖରାପ? କ'ଣ କହୁଛି ଆ ନାହିଁ ଆୟୁର୍ବେଦ? ସ୍ୱାସ୍ଥ୍ୟ ପାଇଁ ନିଦ୍ରା ଖାଦ୍ୟ ପରି ଅପରିହାର୍ଯ୍ୟ। ଏକ ସୁସ୍ଥ ଶରୀରର ଅଧିକାରୀ ହେବାକୁ ହେଲେ 6ରୁ 7 ଘଣ୍ଟା ଶୋଇବା ନିହାତି ଜରୁରୀ। ଅନିଦ୍ରା ସମସ୍ୟା ହେଲେ ଆମ ଶରୀରକୁ ଅନେକ ସମସ୍ୟା ଘଟି ଆସେ। ତେଣୁ ଶୋଇବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦିନବେଳା ଶୋଇବା କେତେ ଜରୁରୀ? ଅନେକ ଲୋକର ଅଭ୍ୟାସ ଥାଏ, ସେମାନେ ଦ୍ୱିପହର ସମୟରେ ଖାଇସାରିବା ପରେ ଟିକେ ଶୋଇପଡ଼ିବାକୁ ଭଲ ପାଆନ୍ତି। ଶୋଇପଡ଼ିଲେ କଳେ ଭଲ ଆରାମ ଲାଗେ। ଜଣେ ଜଣେ ତ ଦିନରେ 3ରୁ 4 ଘଣ୍ଟା ଶୋଇପଡ଼ନ୍ତି। ହେଲେ ଏହା କ'ଣ ଆମ ଶରୀର ପାଇଁ ହିତକର? ତାହା ଜାଣିବା ଦରକାର। ଆୟୁର୍ବେଦରେ ଦ୍ୱିପହରେ ଶୋଇବା ବାରଣ କରାହୋଇଛି। ଏହା ପଛରେ ବହୁତ କାରଣ ରହିଛି। ଆମ ଶରୀର ବାତ, ପିତ୍ତ ଓ କଫର ସନ୍ତୁଳନ ରକ୍ଷା କରିଚାଲେ। ଆୟୁର୍ବେଦ ଅନୁସାରେ ଦିନବେଳା ଶୋଇଲେ ଶରୀରରେ କଫ ମାତ୍ରା ବଢ଼ିଯାଇଥାଏ। ଫଳରେ ଶରୀରରେ ଥଣ୍ଡା, ଖାସ ଭଳି ସମସ୍ୟା ଦେଖାଯାଏ। ଆଳସ୍ୟ ବି ଧୀରେ ଧୀରେ ହୋଇଯିବେ। ଅନ୍ୟପଟେ ଆୟୁର୍ବେଦ ଆହା କଥା ବି କହୁଛି, ଗ୍ରୀଷ୍ମ ଋତୁରେ ଦିନବେଳା ହାଲକା ନିଦ ନେବା ଶରୀର ପାଇଁ ହିତକର ହୋଇଥାଏ। ତେବେ ଯଦି ଦିନରେ ଶୋଇବା ଉଚିତ ନୁହଁ, ତାହେଲେ ଏହା ବଦଳରେ ଆଉ କ'ଣ କରିବା ଦରକାର ଯାହାଦ୍ୱାରା ଶରୀରର ଥକାପଣ ଦୂରେଇଯିବ? ଦିନରେ ପାୱାର ନ୍ୟାପ୍କୁ ଗ୍ରହଣ କରନ୍ତୁ। ଏହାର ଅର୍ଥ ଯଦି ଲଗାତାର କାମ କରି ଥକା ଲାଗେ, ତାହେଲେ ତଳେ ଶବାସନରେ କିଛି ସମୟ ଶୋଇବେ। ଯଦି ଅଫିସରେ ଥାଆନ୍ତି, ତାହେଲେ ନିଜର ସିଟ୍ରେ ମୁଣ୍ଡକୁ ସିଧା କରି ଟିକେ ରିଲାକ୍ସ ମୋଡ୍ରେ ରଖି ଆଖି ମୁଜି ଆରାମ କରନ୍ତୁ। ଯେପରି ଚାରିପଟର କୌଣସି ଶବ୍ଦ ଆପଣଙ୍କୁ ପ୍ରଭାବିତ କରୁନଥିବ। ଫଳରେ ଆପଣଙ୍କର ଥକାପଣ ଦୂରେଇବା ସହ ପୁଣିଥରେ କାମ କରିବାକୁ ଇଚ୍ଛା ଲାଗିବ। ଏହାକୁ କୁହାଯାଏ ନିସ୍ପନ୍ଦ ଭାବ। ଦ୍ୱିପହରେ ଶୋଇବାକୁ ଆୟୁର୍ବେଦ ସେମାନଙ୍କୁ ଉଚିତ ବୋଲି କହେ, ଯେଉଁମାନେ ଅତ୍ୟଧିକ ଥକାପଣ ଅନୁଭବ କରନ୍ତି। କିନ୍ତୁ ଏହି ବିଶ୍ରାମ ଅତି ବେଶୀରେ 30ରୁ 60 ମିନିଟ୍ ହେବା ଆବଶ୍ୟକ, ତାଠାରୁ ଅଧିକା ନୁହେଁ। ତେବେ ଦିନରେ ବିଶ୍ରାମ ନେବାକୁ ସବୁଠାରୁ ସଠିକ୍ ଶବ୍ଦ ହେଉଛି ସଚେତନ ବିଶ୍ରାମ। ଆଖି ମୁଜି ବିଶ୍ରାମ ନେଉଥିବେ, କିନ୍ତୁ ଗଭୀର ନିଦରେ ଶୋଇନଥିବେ। ତେଣୁ ଦ୍ୱିପହରେ ଶୋଇବା ବ୍ୟକ୍ତି ଉପରେ ନିର୍ଭର କରେ। ସମୟ ସହିତ ଏହାକୁ ସଠିକ୍ ଭାବରେ ଗ୍ରହଣ କଲେ ଶରୀର ଠିକ୍ ରହେ, ନଚେତ୍ ଆଳସ୍ୟ ହୋଇଯିବେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ।